ମାନେ ଆଜି ଆମେ ଅରଣ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଜଳବାୟୁର ବିଭିନ୍ନତା ଯୋଗୁଁ ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦକୁ ମୁଖ୍ୟତଃ 5 ଗୋଟି ବିଭାଗରେ ଶ୍ରେଣୀଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ, ହେନ୍ତାଳ ବଣ ବା ଜୁଆରିଆ ଅରଣ୍ୟ। ପ୍ରଥମେ ଆମେ ଆଲୋଚନା କରିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ। ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଇଥାଏ। ଏହି ଅରଣ୍ୟର ଜଙ୍ଗଲଗୁଡ଼ିକ ଝଙ୍କାଳିଆ ହୋଇଥାଏ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର ଏହି ଅରଣ୍ୟ ଦେଖାଯାଇଥାଏ। ମେହେଗାନୀ ଏବୋନି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟେ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଆମ ଦେଶର ଅଧିକାଂଶ ଅଞ୍ଚଳରେ ଏହି ଅରଣ୍ୟ ଦେଖିବାକୁ ମିଳିଥାଏ। ଏହି ଅରଣ୍ୟର ପତ୍ରଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି, ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଇଥାଏ। ଶାଳ, ପିଆଶାଳ, ଶାଗୁଆନ, ଅଶ୍ୱତ୍ଥ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟେ। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଏହି ଅରଣ୍ୟ ଦେଖାଯାଇଥାଏ। କଣ୍ଟାବୁଦା ଜଙ୍ଗଲ। କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କଣ୍ଟାବୁଦା ଜଙ୍ଗଲ ଦେଖାଯାଇଥାଏ। ଏହି ଜଙ୍ଗଲର ଉଦ୍ଭିଦ ଅଳ୍ପ ଉଚ୍ଚ ଓ ମୋଟା ପତ୍ର ବିଶିଷ୍ଟ। ଜଳର ଅଭାବ ହେତୁ ଉଦ୍ଭିଦଗୁଡ଼ିକ କଣ୍ଟାଯୁକ୍ତ ହୋଇଥାଏ। ସିଜୁ, ଖଜୁରୀ, ନାଗଫେଣି, ବବୁଲ ଇତ୍ୟାଦି ଏହି ଜଙ୍ଗଲର ମୁଖ୍ୟ ବୃକ୍ଷ ଅଟେ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ଗୁଜରାଟରେ ଏହି ବୃକ୍ଷଗୁଡ଼ିକ ଦେଖାଯାଇଥାଏ। ପାର୍ବତ୍ୟ ଅରଣ୍ୟ। ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ପାର୍ବତ୍ୟାଞ୍ଚଳର ଭିନ୍ନ ଭିନ୍ନ ପ୍ରକାରର ଉଦ୍ଭିଦ ଦେଖାଯାଇଥାଏ। ପ୍ରାୟ 1500 ମିଟରରୁ 2500 ମିଟର ଉଚ୍ଚତାରେ ଗଛଗୁଡ଼ିକ ଶଙ୍କୁ ଆକାରର ହୋଇଥାନ୍ତି। ଏହି ଅରଣ୍ୟକୁ ସରଳ ବର୍ଗୀୟ ଅରଣ୍ୟ କୁହାଯାଇଥାଏ। ଚିର୍, ପାଇନ, ଦେବଦାରୁ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟେ। ଅଧିକ ଉଚ୍ଚତା ଓ ବିସ୍ତୃତି ଦୃଷ୍ଟିରୁ ହିମାଳୟ ପର୍ବତମାଳାରେ ଏହି ବୃକ୍ଷଗୁଡ଼ିକ ଦେଖାଯାଇଥାଏ। ଜୁଆରିଆ ଅରଣ୍ୟ। ଜୁଆର ପାଣି ମାଡ଼ୁଥିବା ଉପକୂଳବର୍ତ୍ତୀ ସନ୍ତସନ୍ତିଆ ଅଞ୍ଚଳରେ ଏହି ଜଙ୍ଗଲ ଦେଖାଯାଇଥାଏ। ଓକ୍, ହେନ୍ତାଳ ବୃକ୍ଷ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟେ। ଗଙ୍ଗାନଦୀ ମୁହାଣରେ ଥିବା ସୁନ୍ଦରବନ, ଓଡ଼ିଶାର ଭିତରକନିକା ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏହି ଅରଣ୍ୟ ଦେଖାଯାଇଥାଏ।